जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। परम प्रेमय श्री ठाकुर चरण से मोर अनंत कोटि प्रणाम। जगत जननी श्री श्री लक्ष्मी मां चरण से मोर अनंत कोटि प्रणाम। परम पूज्यपाद श्री श्री बड़दा चरण से मोर अनंत कोटि प्रणाम। परम पूज्यपाद श्री श्री दादा चरण से मोर अनंत कोटि प्रणाम। आज भरोसा आचार्य देव चरण से मोर अनंत कोटि प्रणाम। ठाकुर परिवार सभी समस्त चरण से मोर अनंत कोटि प्रणाम। अध्यक्ष करुवा मो ऋतिक देवता मंडली कर्मी मंडली गुरुभ्राता मातृमंडली छोट छोट पाने समस्त मोर आंतरिक राय और जय गुरु। ये उपस्थित थिबा अनुपस्थित थिबा समस्त मोर आंतरिक राय और जय गुरु। आज जो भाई मैंने भोग प्रदान कर इष्ट मंगल कामना करुच्ची से मानकर पंच महाजीवन इष्टीपूत हो शांति स्वस्ति निरामय जीवन जापन करूँ यहाँ ही परम पिता पाखे मोर प्रार्थना। आओ जो ऑर्गेनाइजर भाई मैंने दादा मैंने प्रत्येक दिन लिंक तैयारी करुँचर भी पंच महाजीवन इष्टीपूत हो शांति स्वस्ति निरामय जीवन जापन करूँ यहाँ ही परम पिता निकट में मोर प्रार्थना। जा हो खूब सुंदर भाव में आज भजन कीर्तन हो भजन कीर्तन मध्यम मोर जिते आरंभ हो भजन से गोटे मोर गोटे मन भितर गोटे चिंता आसी ये आम बहुत उदाहरण सब शास्त्र मत आम देखुचे जानुचे ये उदाहरण भितर ठाकुर समय भी से भाया जड़े परम भक्त थे आम जमी श्रीकृष्ण समय सुदामर उदाहरण दू से श्री ठाकुर समय जड़े परम भक्त बहुत थे श्री कृष्णचंद्र कहु अनंतनाथ राय कहु प्रफुल्ल दा कहतु ये बहुत जन थे से भितर मोर जनकार कथा बहुत मन पड़े सी हूँ खलील रहमान सी एभलिया जड़े भक्त थे जे सी ठाकुर साधना करने चाहती बहुत लोकों पाखे आम देखीजे जितेबले कहारी देह खराब हुए बापा या माँ भाई जहाँ भी देह खराब हुए आम मानसिक करूँ ठाकुर पाखे जे प्रभु जदि मो बापा देह ठीक हो जाए तो मुझे गोटे सत्संग देवी बहुत लोग आशा करती दीक्षा नहीं सारापर मैं गोटे जाग्रत हुए जे मु ठाकुर को किसी मागबी साधना करवा आ मागवा ये दुटा जिनस बहुत डिफरेन्स माने आकाश पाताल तफात तो से भाया बहुत लोग मागंती मो पुओटा जदि फर्स्ट क्लास मेट्रिक रे पास करे ताने मु गोटे सत्संग देवी जदि से पिलाटा फेल हो जाए ताने मु सत्संग देवी जदि मो बापा मरी जाती ताने मु कौन सत्संग देवी आमर उद्देश्य होची ठाकुर को साधना करिबा ताकु पाइबा ताकर प्रत्येक जिनिष को आम पालन करिबा ए पालन करिबा भितरे आम ए जीवन कहीं पूर्वजन्मर कर्मफल खंडन हो यही जन्मर भी कर्मफल खंडन हो आग को तांकर ही सानिध्य लाभ आम पाइबा से भाया जड़े दिने प्रफुल्ल दा एवं खलील रहमान गोकुल मंडल श्री श्री ठाकुर पाखे ठिया होती खलील रहमान आ प्रफुल्ल दा दीज पाखापाखी ठिया होती प्रफुल्ल दा खलील रहमान को कहते खलील तुम्हें देख ठाकुर पाखे केते लोक मागेपी आसुंच जी दीक्षा नहीं जी दीक्षा नहीं नहांती समस्ते आसुचंती मागिबापाई आ ठाकुर आशीर्वाद करुचंती आ सबु पूरण होची आज पर्यंत तो गोटे भी आमे देखिनी ठाकुर आशीर्वाद देतिबा जहाँ को आशीर्वाद देचंती बा जहाँ को जहाँ कहिचंती सेटा पूरण न होईची बोलिक ना आज पर्यंत आम पाखरे प्रूफ नाही किंतु तुम्हें जे एते दुख कष्ट रे रहउचो खलील तुम्हें ठाकुर को मागुन काहेकि प्रफुल्ल दा खलील रहमान को ए कथाटी कहउचंती खलील रहमान ता प्रत्युत्तर देउचंती प्रफुल्ल दा को प्रफुल्ल दा ठाकुर तो अंतर्जामी मोर पूर्वजन्मर कर्मफल मत ये भोग करने पड़ू मुझे तांकर प्रत्येक कर्म ठीक ठीक करे ए जन्म मोर प्रत्येक रिष्ट खंडन हे आउ दिने ना दिने मुंकर आशीर्वाद प्राप्त निहाती हेबी जदि तांकर कर्म मु ठीक ठीक करूँ से कही कथाटा को जदि मु कंटाए कंटाए पालन करूँ तारे ए पूर्वजन्मर कर्मफल तो रिष्ट खंडन हेबो ही हेबो मु दिने ना दिने मु सुखरे रहिबी ए कथाटी प्रफुल्ल दा को कहले प्रफुल्ल दा आश्चर्य हेले जे समस्ते आसुचंती ठाकुर पाखे मागिबापी किंतु खलील रहमान से चाहूँ साधना करिबापी साधना माध्यम रे तांकर प्रत्येक कर्म पालन करेंगे एभलिया भक्त मिलवा बहुत माने कम तापर किछि दिन ठाकुर सानिध्य लाभ करिसथि खलील रहमान घर होची कुष्टिया गोकुल मंडल घर भी कुष्टिया प्रफुल्ल दा गोकुल मंडल खलील रहमान जे जा घर को जाइसथि दी मास बीती जाइए दी मास परे गोकुल मंडल सी पावना हिमायतपुर श्री श्री ठाकुर दर्शन पर आसवापी सी बाहरी जिते बड़े
गोकुल मंडल बाहरी गाँव में समस्त कही शिशि ठाकुर अनुकूल चंद्र दर्शन जाऊँगी आदि कहीं कह देवार थाए ता मत दि मुझा ठाकुर पाखे नवेदन करी तो कुष्टियारे जहाँ बाड़ी बगिचारे जहाँ हो सब से तुणिकिना आणिकिना गोटे बरारे पैकिंग करना गोकुल मंडल को देखते कितु खलील रहमन निज हाथ रि गोटे चादर टी गोकुल मंडल को देखिए गोकुल मंडल को जिते से खलील रहमन से गोकुल मंडल तो किसी कहूना कितु अंतर भितर गोटे चिंता पशि जाइए खलील रहमन दे चादरटा एत निम्नतर कौन ठाकुर ग्रहण करेंगे यही चिंताटा भितर प्रवेश कर गोकुल मंडल भितर जहाँ भी हूँ गोकुल मंडल आसी पावना हिमायतपुर हिमायतपुर आसी प्रथम आनंद बजार जाइए जहाँ पनीपरिया आनी सब देना आसिकना ठाकुर को प्रणाम कर ठाकुर को जिते प्रणाम कर ठाकुर सांगे सांग कहते अरे गोकुल तु जीव जा आनंद बजार खाईकना आसबू आसिकना मो पाखे बसबू बसिकना मो सहित आज आलाप आलोचना करवा गोकुल मंडल प्रणाम कर उठिकना चलने आनंद बजार खाइबापे जितेबले से उठिकना जाऊँ दि तीन पाद आगे पुणी डाकुंट ठाकुर ए गोकुल गोकुल शुण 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 गोकुल मंडल पुणी फेरिकिना आसिकना आसिकना ठाकुर पाखे आंठकना बस बसिकना कहते ठाकुर से ठाकुर कहते अरे कुष्टियारे समस्ते मंगल अच्छा तो समस्ते शांति अच्छा तो सेतेबले गोकुल मंडल कहते ठाकुर आपण दया तो समस्ते शांति अच्छा समस्ते सुखने अच्छा यही कथा जिते कही सेतेबले गोकुल मंडल भितर टिके जाग्रत ठाकुर तो अंतर्जमी काले मु से चादरटा मो बैग भितर लुचे किना रखी सेटा कोन जानी परिबे आउ गोकुल मंडल भितर एगुडे चिंता पोसची से देखुचंद ठाकुर सामने बहुत सुंदर सुंदर चादर बहुत अलंकार विभिन्न प्रकार जिनस सेठी रहीची आउ ता तुलना रे खलील रहमन देतिवा चादरटा बहुत निम्नतर जदि मु एठी ठाकुर को दिए ताले एठी बहुत भक्तगण अछंती से माने तो देखिबे पुणी जो मैंने देखिए मत जो मैंने चिन्ह से भावे जे गोकुल मंडल एक खराब चादर टा ठाकुर को दौर कौन लज्जा लगू नहीं फिल हो गोकुल मंडल भितर सी आ ठाकुर को दौना चादर टा सी सेमती जांकना धरी चादर भितर गुड़ेकिना ठाकुर कहते हौ गोकुल तु जीव जे आंद बजार खाईकना आसबू पुणी कथा हाँ पर गोकुल मंडल पुणी उठिकिना जा जितेबले जाइछन्ति तीन चार पाद आगे पुणी डाकुछन्ति ठाकुर अरे गोकुल गोकुल शुण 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 सेतेबले गोकुल मंडल देहरे शिहरण सृष्टि से सेतेबले जानिगले तृतीय तृतीय थर जितेबले ठाकुर डाकुछन्ति ठाकुर तो अंतर्जामी सी जानिपारे जदि मु चादरटा बर्तमान न दिए ताने बहुत लज्जित होबे तेणु सी आसिकिना घूरिकिना आसी ठाकुर पर आंठिकिना कांदुछन्ति कांदी कांदी कहुछन्ति ठाकुर मते टिक क्षमा कर दियंतु सेतेबले ठाकुर कहते अरे तते कहीं क्षमा करी तोर कौन असुविधा है तू कांदुचु कहीं सेतेबले गोकुल मंडल कहते ठाकुर खलील रहमन आपण गोटे चादर मत देला आ मु से चादरटा मु आपन को नदेवी बोली भाभी तार कारण रोचे जे एठे एत सुंदर सुंदर चादर सब पड़ी मुझे आपन को ये चादरटा दे दिए मत संकोच बोध है मुझे तेणु चादरटा दौन थी ठाकुर ठिया होगले बसी से सांगे सांगे ठिया होगले ठाकुर ठाकुर ठिया होकर कहते खलील ये गोकुल तु ये चादरटा निजे पिंधि था तू घर को नहीं जाता तु ये चादरटा मत नदे खलील मत के श्रद्धा सहकार देटा मत नदेकर तुम्हें लुचेकना रखीचु जितेबले कही सांगे सांग गोकुल मंडल बाहर करना चादरटा ठाकुर को धरई देते आो भो हो गोड़ी गोड़ी कांदी ठाकुर मत क्षमा कर दिंतु ठाकुर मत क्षमा कर दिंतु तापर गोकुल मंडल खलील चादरटा ठाकुर निजे देहरे घोड़ेगले एत भक्त बस एत सुंदर सुंदर चादर पड़ी कितु खलील रहमन चादरटा ठाकुर घोड़े घोड़ेकना कहते आह कि सुंदर चादरटा के मुलायम या चादर के शांति प्रदान कै बहुत सुंदर तैयारी कर खलील से गोकुल मंडल भो भो होकर कांदी आम से समय श्रीकृष्ण समय से सुदामार कथा आम जाणी जे से खुद भजा आनी लक्ष्मी असंतुष्ट होते कहीं राजभवन में विभिन्न प्रकार व्यंजन अच्छी यही पुड़ा खुद भजा का स्वयं प्रभु खाऊंट से यही जीवन में सी सी ठाकुर सी लीलाटे कर देखेदे जी जहाँ देना कहीं से देवा भितर जे प्रेम टिके जदि थे से प्रभु संतुष्ट ताने चिंता करूँ आम मागिया अपेक्षा जदि आम साधना करवा प्रत्येक जिनस कंटाए कंटाए पालन करवा आम जीवन तो सुधर आम परपीढ़ी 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 यही सुधरी ही जीव आमें जदि ठीक न होबा
ताने आम परपीढ़ी भी से भाया ध्वंस अवशेष होना चलो जेनेसन टू जेनेसन तेणु से कहुए ठाकुर प्रत्येक प्रोसेस प्रत्येक विधान साइंटिफिक आई तो आम डे टू डे जो मैंने दीक्षा नहीं कहुए जो पूर्व जन्म आम कि भल कम करना ये जन्म मनीष जन्म ग्रहण करे तत्धिक पुण्य करते बोलिकिना आम गुरु ग्रहण करे तत्धिक पुण्य करते बोलिकिना कर्म प्रति ये तत्धिक पुण्य करते बोलिकिना से आचार्य देव सानिध्य लाभ होचे ताने आम के पुण्य करे जाना आचार्य देव सानिध्य लाभ करे आम जदि पुण्य कर न था कौन आम से दीक्षा नहीं था ना मनीष जन्म ही था ना आचार्य देव सानिध्य लाभ करे आम तेल ठाकुर को धरिकिना पाइचे कौन प्रत्येक दिन आम एभलिया गोटे आशीर्वाद पाइचे जोटा कि जो मैंने दीक्षा नहीं नहांती से मैंने पाई सकाळ उठुचे सेटा होची गोटे प्लस पॉइंट भोर चार उठिबा जो मैंने दीक्षा नहीं नहांती भोर चार उठंती नहीं से मैंने आठटा नौटा बेले उठंती सातटा बेले उठंती तार कौन सी टाइम रो तालमेल न थाए किंतु जो मैंने दीक्षा नहीं छथि से मैंने भोर चारटा रे उठंती गाधांती नाम ध्यान करंती नाम ध्यान भी गोटे साइंटिफिक उठिबा भी गोटे साइंटिफिक तापरे प्रार्थना करिबा सेटा भी गोटे साइंटिफिक गुरु गुरुजन मानको प्रणाम करिबा सेटा भी गोटे साइंटिफिक थालकुड़ी पत्र खाइबा सेटा भी गोटे साइंटिफिक आउ तापरे दिन सारा ठाकुर सस्तैनी पालन करिबा तापरे सदाचार पालन करिबा प्रत्येक निज जीवन पई प्रत्येक दिन सकाळ उठि आमे पांचटा कैप्सूल खाउजे आउ दिन सारा नाम करूचे ए दिन सारा नाम करिबा भितरे आमे अजाणतरे जो पाप गुडा करूचे सेई गुडा को भी रिष्ट खंडन होउची कोठे पिंपुडीटी को माडी देले जंदाटी को माडी देले बा कारी को मिछ कथा गुटे कहि देले ए कर्ममय जीवन भितरे काहा को गुटे गाली देले एई भलिया जदि आठटी कर्म हुए गुटे बॉन्डिंग तयारी हुए आउ ए बॉन्डिंग टा नाम रही भांगे आउ जो माने नाम करंती नाही ए पाप गुडा को संग्रहित होइकना रुहे अजाणतरे करितिबा पाप गुडा को संग्रहित होइकना रुहे आउ जो माने नाम करंती नाम माध्यम रे ए अजाणतरे करितिबा पाप गुडा को भी मध्य खंडन हुए ताले आमे ठाकुर को धरिकना पाइछे कोन रेवती मोहन विश्वास गोटे कथा कहली रेवती मोहन विश्वास रायरंगपुर को भी आसते मोर से जन्म नुहे आम बापा से प्रथम प्रथम चाकरी करुले कका आम कलेज पढ़ुते कका होती गोलक बिहारी आचार्य से सप्रति ऋतिक बापा भी ऋतिक थे आ दीज मोर कका भी सान भाई भी अधर्य तो जिते आम कका से कलेज पढ़ुवा समय रेवती मोहन विश्वास रायरंगपुर को आसते जितेबाला से आसी 50 किलोमीटर दूर दूरातर सैकेल आसते देखापी जे जड़े एभलिया भक्त रायरंगपुर को आसु देखापी बहुत सैकेल आसते से गाड़ी कौन सी व्यवस्था नाला 1975 मसीहार कथा से रेवती मोहन विश्वास जिते श्री ठाकुर पाखक आसिकिना तीन वर्ष हो समय कथा कहीं परवर्त मुहूर्त रेवती मोहन विश्वास ठाकुर गोटे थेसीस लिखिते तेणु ता पूर्वर कथा जिते ठाकुर आसते ठाकुर दीक्षा ग्रहण करते कि दिन रही आश्रम रहा भितर हठात दिने शिशी ठाकुर पाखे बसी समय रेवती मोहन विश्वास ठाकुर को प्रणाम कर उठिकिना पलि आसवा समय जिते बड़े प्रणाम करके आसुच्च से ठाकुर कहते अरे रेवती तुम्हें जाऊ कड़े से रेवती मोहन विश्वास कहते ठाकुर मु आनंद बजार पर कि पर आते ठाकुर कहते अरे टे शे टे कौन शे तू टे मोप नहीं आसबु ठाकुर को प्रणाम कर मार्केट को परिवा किणापी ए परिवा किणु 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 हठात सांग सहित देखाई आंग जड़े बड़ ऑफिसर पूंजीपति एवं धनी सहित जितेबले देखाई चिन्हा परिचय सांग हठात कहते रेवती को जे रेवती तु ये आश्रम रे रही पाऊ कौन प्रत्येक दिन डालमा भात खाऊ तू तो मो पाखु भल पढ़ु तु जदि चाहिए था गोटे बड़ चाकरी कर बड़ घर कर कठा बाड़ी गाड़ी सबू कर सबू डालमा भात खाईकना से जड़े आश्रमवासी पाखे तू रहीकिना पाऊ चु कौन रेवती मोहन विश्वास तुम किसी कहूना हसीदे हसला सांग को ए देख मु गोटे 10 लाख टकर गाड़ी किणी ए समय गोटे गाड़ी किणवा एत की टकर कहारी संभव नुहे चल चल मुझे गाड़ी तेज बसईकिना छाड़देवी तुम घरे रेवती मोहन विश्वास से सांगर गाड़ी में बसिले प्रथम सांगर घर पड़े से जिते सांगर घर पड़े सांग कहते मुझे पर बैगटा रखिकिना घरे आसे आ टे देखी आस मो घर केमी जिते डाकि रेवती मोहन विश्वास सहित घर को जाते सहित जाती रेवती मोहन विश्वास घर को
ସେ ତାଙ୍କ ଘରେ ବସିଛନ୍ତି, ତାଙ୍କ ସ୍ତ୍ରୀ ସେହି ସମୟରେ ବାହାରିଲେ, ସେ ତାଙ୍କ ସାଙ୍ଗ ଧନୀ ସାଙ୍ଗର ତାଙ୍କ ସ୍ତ୍ରୀ ବାହାରିଲେ, ବାହାରିକିନା ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ହାଇ ହ୍ୟାଲୋ କହିକିନା, ମୋର ଆଜି କ୍ଲବରେ ଗୋଟେ ମିଟିଂ ଅଛି, ମୁଁ ଯାଉଛି, ତୁମେ ନିଜେ ଖାଇନେବ। ରେବତୀ ମୋହନ ବିଶ୍ୱାସ ଧୀରିକିନା ବସିକିନା ଦେଖୁଛନ୍ତି। ତାପରେ ତାଙ୍କର ଝିଅ ଏବଂ ତାଙ୍କ ପୁଅ ସେ ତାଙ୍କ ସାଙ୍ଗଙ୍କର ବାହାରିଛନ୍ତି। ସେ ବାହାରିକିନା କହୁଛନ୍ତି ବାପା ଆଜି ଆମର ଗୋଟେ ଖେଳ ଅଛି, ଖେଳ ସରିଲା ପରେ ଆମେ ଗୋଟେ ସିନେମା ଦେଖିବା, ରାତି ହେବ, ତୁମେ ନିଜେ ଖାଇନେବ। ରେବତୀ ମୋହନ ବିଶ୍ୱାସ ଦେଖିକିନା ତାଙ୍କ ଭିତରେ ବହୁତ ଦୁଃଖ ପ୍ରକାଶ ହେଉଛି, କିନ୍ତୁ କିଛି କହିପାରୁନାହାନ୍ତି ତାଙ୍କ ସାଙ୍ଗକୁ। ତାପରେ ତାଙ୍କ ସାଙ୍ଗ ଆସିଛନ୍ତି, ସାଙ୍ଗ କହିଛନ୍ତି ଚାଲ ମୁଁ ତୋ ଘରେ ଛାଡ଼ି ଦେଇକିନା ପଳେଇ ଆସିବି। ରେବତୀ ମୋହନ ବିଶ୍ୱାସ ଏବଂ ତାଙ୍କ ସାଙ୍ଗ ଯିଏ ବଡ଼ ଧନୀ ଅଫିସର ସାଙ୍ଗ, ଦୁଇ ଜଣ ଆସିଛନ୍ତି ତାଙ୍କ ଘରକୁ। ଯେତେବେଳେ ତାଙ୍କ ଘରକୁ ଆସିଛନ୍ତି, ଯେତେବେଳେ ତାଙ୍କ ଘରେ ଦେଖିଲେ କୁଡ଼ିଆ ଘର ଆଉ ମାଟି କାନ୍ଥ, ସେଇ ଭିତରେ ତାଙ୍କ ସାଙ୍ଗକୁ କହୁଛନ୍ତି ରେବତୀ ମୋହନ ବିଶ୍ୱାସ ଟିକେ ଆମ ଘରେ ଟିକେ ବସିକିନା ଯାଇଥିଲେ, ତୁମେ ତ ବହୁତ ବଡ଼ ଧନୀ ଲୋକ, ତୁମେ ଯଦି ଆମ ଘରେ ଟିକେ ବସିକିନା ଯାଆନ୍ତ ଆମର ସୌଭାଗ୍ୟ ହେଇଥାନ୍ତା। ତ ସେତେବେଳେ ସେ କ'ଣ କରିଛନ୍ତି, ତାଙ୍କ ସାଙ୍ଗକୁ ଧରିକିନା ସେ ତାଙ୍କ ଘରକୁ ନେଇଛନ୍ତି। ଯେତେବେଳେ ଘରକୁ ନେଇଛନ୍ତି, ତାଙ୍କ ସ୍ତ୍ରୀକୁ କହୁଛନ୍ତି ରେବତୀ ମୋହନ ବିଶ୍ୱାସ ଇଏ ହେଉଛି ମୋର ପୁରୁଣା ସାଙ୍ଗ, ଇଏ ଗୋଟେ ବହୁତ ବଡ଼ ଅଫିସର। ସେତେବେଳେ ରେବତୀ ମୋହନ ବିଶ୍ୱାସଙ୍କର ସ୍ତ୍ରୀ ଏବଂ ଛୁଆ ଆସି ତାଙ୍କୁ ପ୍ରଣାମ କରିଛନ୍ତି, ଆଣ୍ଠୁ ମାଡ଼ିକିନା ଯେତେବେଳେ ପ୍ରଣାମ କରିଛନ୍ତି, ସେଇ ରେବତୀ ମୋହନ ବିଶ୍ୱାସଙ୍କର ସାଙ୍ଗ ଦେଖିକିନା ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆ କହୁଛନ୍ତି ଆପଣ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି, କେବେ ବି ଆସିନାହାନ୍ତି, ଆପଣ ଗୋଟେ ବହୁତ ବଡ଼ ଅଫିସର, ଆମ ଘରେ ଆପଣ ଖାଇକିନା ଯିବେ। ସେତେବେଳେ ସେ ତାଙ୍କ ସାଙ୍ଗ ଭିତରେ ଗୋଟେ ଚିନ୍ତା ପଶିଛି, ଏ ରେବତୀ କ'ଣ ମୋତେ ଖାଇବା ପାଇଁ ଦେବ, ସେଇ ତ ଡାଲମା ଭାତ, ଯାହା ବି ହଉ। ସେ ବସିଛନ୍ତି ଗୋଟେ ଆସନରେ ତଳେ ବସିଛନ୍ତି, ତାଙ୍କ ସାଙ୍ଗ ସହିତ ଆଳାପ ଆଲୋଚନା କରୁ କରୁ ସାଙ୍ଗେ ସାଙ୍ଗେ ସବୁ ରୋଷେଇ ହେଇଯାଇଛି। ତାଙ୍କ ସ୍ତ୍ରୀ ଆଣିକିନା ପରିଶିଛନ୍ତି ତାଙ୍କ ସ୍ୱାମୀଙ୍କୁ, ରେବତୀ ମୋହନ ବିଶ୍ୱାସକୁ, ତାଙ୍କ ସାଙ୍ଗକୁ, ତାଙ୍କ ଛୁଆକୁ, ତାଙ୍କ ସ୍ତ୍ରୀଙ୍କୁ, ଏକା ସହିତ ଚାରିଜଣ ବସିକିନା ଖାଉଛନ୍ତି। ଖାଇବା ସମୟରେ ଯେତେବେଳେ ସରିଯାଇଛି ଖାଇବା, ସେତେବେଳେ ତାଙ୍କ ସାଙ୍ଗ ଭୋ ଭୋ ହେଇକରି କାନ୍ଦିଛନ୍ତି। ଭୋ ଭୋ ହେଇ କାନ୍ଦିକିନା କହୁଛନ୍ତି ରେବତୀ, ମୁଁ ତ ବହୁତ ଟଙ୍କା କମେଇଛି, ବହୁତ କିଛି କମେଇଛି, ଆଜି ପର୍ଯ୍ୟନ୍ତ କିନ୍ତୁ ମୋ ସ୍ତ୍ରୀ ମୋତେ ପାଣି ଗିଲାସେ ଦେଇନି, ମୋ ଛୁଆ ପିଲାମାନେ ମୋତେ କେବେ ବି ପ୍ରଣାମ କରିନାହାନ୍ତି, ଆଜି ତୋ ଘରକୁ ଆସିଲା ବେଳେ ତୋ ସ୍ତ୍ରୀ ଆଉ ତୋ ଛୁଆ ମୋତେ ପ୍ରଣାମ କଲେ, ତୋତେ ପ୍ରଣାମ କଲେ, ଆଉ ପାଛୋଟିକିନା ନେଇ ଏ ଯାହା ବି ହେଉ ତୋ ଘରେ ଯାହା ଥିଲା ତ ମୋତେ ଖାଇବା ପାଇଁ ଦେଲେ, ଆଜି ପର୍ଯ୍ୟନ୍ତ ଏଇଭଳିଆ ଏକା ସହିତ ଆମେ ବସିକିନା କେବେ ବି ଖାଇନି, ଆଉ ତୁ ମୁଁ କହିଥିଲି ତୋତେ ମାର୍କେଟରେ ଯେ ତୁ ଠାକୁରଙ୍କୁ ଧରି ଏଇ ଡାଲମା ଭାତ ଖାଇକରି ପାଇଛୁ କ'ଣ, ତୁ ଯେଉଁ ଜିନିଷଟା ପାଇଛୁ ଏଇଟା ମାର୍କେଟ ବଜାରରେ ମିଳେନି, କୌଣସି ସ୍କୁଲରେ ମିଳେ ନାହିଁ, ଏଇଟା ତୁ ଏତେ ବଡ଼ ଜିନିଷ ତୁ କମେଇକିନା ରଖିଛୁ ବା ତୁ ଇନକମ୍ କରିଛୁ ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କମେଇ ପାରିଲିନି, ବହୁତ କାନ୍ଦିଛନ୍ତି। ତାପରେ ତାଙ୍କୁ ଠାକୁରଙ୍କ ପାଖକୁ ନେଇଛନ୍ତି ରେବତୀ ମୋହନ ବିଶ୍ୱାସ, ଦୀକ୍ଷା ହେଇଛି, ତାଙ୍କର କିଛି ଦିନ ପରେ କିଛିଟା ପରିବର୍ତ୍ତନ ହେଇଛି। ତାହେଲେ ଆପଣ ଚିନ୍ତା କରନ୍ତୁ ନା, ଦୀକ୍ଷା ନେଲାବେଳେ ଆମେ କ'ଣ ଥିଲେ ଆଉ ଆଜି କ'ଣ ଅଛେ, ଆମ ଭିତରେ କେତେ ପରିବର୍ତ୍ତନ, ଆମର ତ ପରିବର୍ତ୍ତନ, ଆମ ଛୁଆ ପିଲାମାନେ ସଂସ୍କାରିତ ହେଇଛନ୍ତି, ଆମ ଛୁଆ ପିଲାମାନେ ସଂସ୍କାରିତ ହେଇ ଆମ ବାପା ମାଆଙ୍କୁ ପଚାରୁଛନ୍ତି, ବାପା ମାଆଙ୍କୁ ପଚାରିକିନା ତାଙ୍କର ସେବା ଯତ୍ନ ବି କରୁଛନ୍ତି। ଏଇଭଳିଆ ଗୋଟେ ପୁରାଣର କଥା କହିବି, ପୁରାଣର କଥା, ଏଇ ଯେଉଁ ସେବା ଯତ୍ନର କଥା, ବାପା ମାଆଙ୍କର ସେବା ଯତ୍ନ, ଭାରତବର୍ଷ ଯେ ଗୋଟେ ଧର୍ମପରାୟଣ ଦେଶ ବୋଲିକିନା ଏଇଟା ଆଜି ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ଦୁଃଖ ପ୍ରକାଶ ଲାଗେ ଯେ ଏ ଭାରତବର୍ଷରେ ସେ ଫରେନ୍ କଲଚର୍ଟାକୁ ପଶିଯାଇଛି। ସେ ସମୟର କଥା କହିବି, ସେଇ ଶ୍ରୀକୃଷ୍ଣଙ୍କର ସମୟର କଥା, ଯେ ପିତାର ଧର୍ମ, ପୁତ୍ରର ଧର୍ମ ଏବଂ ସ୍ତ୍ରୀର ଧର୍ମ କିଭଳି ଥିଲା, ସେଇଟା ତ ଶ୍ରୀ ଠାକୁର ଆମକୁ ଶିଖେଇଛନ୍ତି। ଜଣେ ସ୍ୱାମୀର ଧର୍ମ ଯାହା ସିଏ ସେଟାକୁ ପାଳନ କରିବ, ଜଣେ ପୁତ୍ରର ଧର୍ମ ଯାହା ସେଟାକୁ ସିଏ ପାଳନ କରିବ, ଜଣେ ସ୍ତ୍ରୀର ଧର୍ମ ଯାହା ସିଏ ତାର ପାଳନ କରିବ। ଏଇ ଯେଉଁ ପାଳନ କରିବା ଭିତରେ ନିଜ ନିଜ ଧର୍ମଟାକୁ ଆମେ ଆଜି ଭୁଲି ଯାଇଛେ, ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ। ଦିନେ ହଠାତ୍ ଶ୍ରୀକୃଷ୍ଣ ବସିଥାନ୍ତି, ସେ ଗୋଟେ ଲିଷ୍ଟ ତିଆରି କରୁଛନ୍ତି। ଏଇ ଲିଷ୍ଟ ତିଆରି କରିବା ଭିତରେ ଦେଇକିନା ଏଇ ଲିଷ୍ଟ କରୁ କରୁ ସେତେବେଳେ ସେପଟେ ଯୁଧିଷ୍ଠିର ଗୋଟେ ଯଜ୍ଞ କରିଥିଲେ, ସେଇ ଯଜ୍ଞରେ ବିପ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ, ଗରିବ ଲୋକମାନଙ୍କୁ ଏଭଳିଆ ଦାନ କରିଛନ୍ତି ଯେ ସେଇ ଜିନିଷ ଗୁଡ଼ାକ ସିଏ ନେଇପାରିନାହାନ୍ତି, ବ୍ରାହ୍ମଣମାନେ ନେଇପାରିନାହାନ୍ତି, କି ସେଇ ଯେଉଁ ଲୋକମାନଙ୍କୁ ସେ ଯାହା ଯାହା ଦାନ କରିଥିଲେ ଏତେ ଦାନ କରିଛନ୍ତି ସେମାନେ ବୋହିକିନା ନେଇପାରିନାହାନ୍ତି, ବହୁତ ଦାନ କରିଛନ୍ତି। ଆଉ ଅର୍ଜୁନ ସେଥିପାଇଁ ଏତେ ଖୁସି ଯେ ମୋ ଭାଇ ସବୁଠାରୁ ବେଶୀ ଦାନବୀର ବୋଧେ, ତାଙ୍କର ଭିତରେ ଏଇଟା ଗୋଟେ ଚିନ୍ତା ପଶିଯାଇଛି, ମୋ ଭାଇଠାରୁ ଦାନବୀର କେହି ନାହିଁ, ଏତେ ସେ ପଣ୍ଡିତ ବ୍ରାହ୍ମଣ ସେ ଗରିବ ଲୋକମାନଙ୍କୁ ଏତେ ଦାନ କରିଛନ୍ତି ଯେ ସେମାନେ ନେଇପାରିନାହାନ୍ତି, ତେଣୁ ମୋ ଭାଇ ଭଳିଆ ଦାନବୀର କେହି ନୁହେଁ, ଏଇ ଅହଙ୍କାରଟା ଅର୍ଜୁନଙ୍କର ଭିତରେ ଥିଲା। ଆଉ ସେପଟେ ଶ୍ରୀକୃଷ୍ଣ ତାଙ୍କ ଲିଷ୍ଟ କରୁଛନ୍ତି, ଆଉ ସେଇ ସମୟରେ ଅର୍ଜୁନ ଆସିଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ ଏଇ କଥାଟି କହିବା ପାଇଁ ଯେ ମୋ ଭାଇଠାରୁ ଦାନବୀର ଆଉ କେହି ନାହିଁ।
ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ସେ ତାଙ୍କ ଘରକୁ ପ୍ରବେଶ କରିଛନ୍ତି ଅର୍ଜୁନ ଦେଖୁଛନ୍ତି ଗୋଟେ ଲିଷ୍ଟ ତିଆରି କରୁଛନ୍ତି, ସେତେବେଳେ ଅର୍ଜୁନ ପଚାରୁଛନ୍ତି ଯେ ଆପଣ କ'ଣ ଲିଷ୍ଟ କରୁଛନ୍ତି। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏ ଜଗତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ କିଏ ଧର୍ମପରାୟଣ ଲୋକ ତାର ମୁଁ ଗୋଟେ ଲିଷ୍ଟ କରୁଛି। ସେତେବେଳେ ଅର୍ଜୁନ କହୁଛନ୍ତି ଯେ ସେ ଖୁସି ହେଉଛନ୍ତି, କାହିଁକି ଖୁସି ହେଉଛନ୍ତି ଯେ ତାଙ୍କ ଭାଇ ତ ସବୁଠାରୁ ଦାନବୀ, ତାଙ୍କ ଭାଇଙ୍କ ନାଁଟା ବୋଧେ ଉପରେ ଥିବ ଆଉ, ଏଇ ଭାବିକିନା ସିଏ ଖୁସି ହେଉଛନ୍ତି। ଏଇ ଖୁସି ହେବା ଭିତରେ ସିଏ ଅର୍ଜୁନ କହୁଛନ୍ତି ମୁଁ ସେଇ ଲିଷ୍ଟଟା ଟିକେ ଦେଖିପାରେ କି। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଧରେଇ ଦେଉଛନ୍ତି ସେ ଲିଷ୍ଟଟା, ଦେଖିଲା ବେଳକୁ ଯୁଧିଷ୍ଠିରଙ୍କର ନାଁଟା ସବୁଠାରୁ ତଳେ ଅଛି। ଏଇଟା ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି ଅର୍ଜୁନ। ଅର୍ଜୁନ କହୁଛନ୍ତି ଯେ ମୋ ଭାଇର ନାଁଟା କାହିଁକି ଆପଣ ତଳେ ଲେଖିଲେ, ତାହେଲେ ସବୁଠାରୁ ଦାନବୀର କିଏ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ମୂରଧ୍ୱଜ ରାଜା ହେଉଛନ୍ତି ସବୁଠାରୁ ଦାନବୀର। ସେ କହିଲେ କେମିତି ଦାନବୀର, ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହେଁ, ମୋ ଭାଇଠାରୁ ଆଜି ପର୍ଯ୍ୟନ୍ତ କେହି ଦାନବୀର ନୁହେଁ, ଆପଣ କହୁଛନ୍ତି ମୂରଧ୍ୱଜ ରାଜା ସବୁଠାରୁ ଦାନବୀର, ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହେଁ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଆମେ ତ ଦୁଇ ଜଣ ପରୀକ୍ଷା କଲେ ହେବନି, ଆଉ ତୃତୀୟ ବ୍ୟକ୍ତିର ଆବଶ୍ୟକତା ରହିଛି। ସେତେବେଳେ ଅର୍ଜୁନ କହୁଛନ୍ତି ଠିକ୍ ଅଛି, ଆପଣ ଡାକନ୍ତୁ କାହାକୁ, ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହେଁ, ସେ କେତେ ବଡ଼ ଦାନବୀର, ସେ କିଭଳି ଧର୍ମାତ୍ମା, ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହେଁ। ଯମକୁ ଡକା ହେଲା, ଯମକୁ ଡାକି ତାଙ୍କୁ ବାଘ ବେଶ କରାହେଲା, ଆଉ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବ୍ରାହ୍ମଣ ବେଶ ହେଲେ। ଦୁଇ ଜଣ ବ୍ରାହ୍ମଣ ବେଶ ହେଇ ସେମାନେ ଗଲେ ମୂରଧ୍ୱଜ ରାଜାଙ୍କ ଘରକୁ। ଯେତେବେଳେ ମୂରଧ୍ୱଜ ରାଜାଙ୍କ ଘରକୁ ଗଲେ, ଯେତେବେଳେ ପ୍ରବେଶ କରୁଛନ୍ତି ମୂରଧ୍ୱଜ ରାଜାଙ୍କ ଘରକୁ, ସେହି ସମୟରେ ଭିକ୍ଷାଙ୍ଗ ଦେଇ ପାଟି କରୁଛନ୍ତି। ମୂରଧ୍ୱଜ ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛି ମୋ ଦେଶରେ କିଏ ଭଳିଆ ଅଛନ୍ତି ଯେ ଆଜି ଭିକ୍ଷା ମାଗୁଛନ୍ତି, ସମସ୍ତଙ୍କୁ ତ ମୁଁ ସବୁ ପ୍ରକାର ପରିପୂରଣ କରିଛି। ସେ ଦୌଡ଼ିକିନା ବାହାରିଛନ୍ତି, ଦେଖିଛନ୍ତି ଦୁଇ ଜଣ ବ୍ରାହ୍ମଣ ଏବଂ ଗୋଟେ ବାଘକୁ ନେଇକିନା ଆସିଛନ୍ତି, ବୃଦ୍ଧ ବାଘକୁ ତାଙ୍କୁ ପାଛୋଡ଼ି ନେଇଛନ୍ତି ତାଙ୍କ ରାଜମହଲକୁ ବସେଇଛନ୍ତି। ବସେଇକିନା ସେଇ ବ୍ରାହ୍ମଣ ମହୋଦୟକୁ ମୂରଧ୍ୱଜ ରାଜା କହୁଛନ୍ତି ଯେ ବ୍ରାହ୍ମଣ ମହୋଦୟ, ଆପଣଙ୍କର କ'ଣ ସେବା କରିପାରିବି। ସେତେବେଳେ କହୁଛନ୍ତି ଆମ ବାଘଟା ବହୁତ ଦିନ ହେଲାଣି ଭୋକିଲା ଅଛି, ସେ କିଛି ଖାଇନି, ତେଣୁ ତାକୁ ତୁମେ କିଛି ମାଂସ ଆଣିକିନା ଦିଅ, ସେ ଖାଇବ। ସେତେବେଳେ ରାଜନ କହୁଛନ୍ତି ଠିକ୍ ଅଛି, ଏଇ ଛୋଟ କଥାଟା ମୁଁ ଯାଇକିନା ଆଣୁଛି। ସେତେବେଳେ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଅଛନ୍ତି, ସେ ଡାକୁଛନ୍ତି ମୂରଧ୍ୱଜାକୁ, ଶୁଣନ୍ତୁ ଆପଣ କେଉଁ ମାଂସ ଆଣିକିନା ଦେବେ, ଛେଳି କ'ଣ କାଟିକିନା ଦେବେ। ସେତେବେଳେ ମୂରଧ୍ୱଜ କହୁଛନ୍ତି ପଶୁ ହତ୍ୟା କରି କ'ଣ ମୋର ପାପର ଅଧିକାରୀ ହେବି, ମୁଁ ଛେଳି ହତ୍ୟା କରିବି ନାହିଁ। ସେତେବେଳେ ପୁଣି ଶ୍ରୀକୃଷ୍ଣ ପଚାରେ ତାହେଲେ ତୁମେ କ'ଣ ଦେବ, ଗାଈ ହତ୍ୟା କରିବ? କହିଲେ ନା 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 ନା, ଗୋ ହତ୍ୟା କରି ମୁଁ କ'ଣ ତାର ପାପର ଅଧିକାରୀ ହେବି, ତାହେଲେ କ'ଣ ତୁମେ ସୈନ୍ୟ ସାମନ୍ତଙ୍କୁ ମାରିକିନା ଦେବ ମୋ ବାଘକୁ? କହିଲେ ନା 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 ନା। ଶ୍ରୀକୃଷ୍ଣ ଅର୍ଜୁନ ଆଶ୍ଚର୍ଯ୍ୟ ହେଉଛନ୍ତି, ସେ ଯଦି କୌଣସି କାହାକୁ କାଟିକିନା ମାଂସ ଦେବେନି ତାହେଲେ ମାଂସ ଆଣିବେ କେଉଁଠୁ? ପୁଣି ଶ୍ରୀକୃଷ୍ଣ ପଚାରୁଛନ୍ତି ତାହେଲେ ତୁମେ ମାଂସ ଆଣିବ କେଉଁଠୁ? ସେତେବେଳେ ମୂରଧ୍ୱଜ ରାଜା କହୁଛନ୍ତି ମୋ ଜଙ୍ଘରୁ କାଟିକିନା ଦେବି, ମୋ ପେଟରୁ କାଟିକିନା ଦେବି। ସେତେବେଳେ ସ୍ୱୟଂ ପ୍ରଭୁ, ସିଏ ତ ଅନ୍ତର୍ଯ୍ୟାମୀ, ସିଏ ତ ଲୀଳା ରଚିଛନ୍ତି, ତେଣୁ ସିଏ କହୁଛନ୍ତି ଯେ ରାଜନ ତୁମେ ତ ବୃଦ୍ଧ ହେଇଯାଇଛ, ତୁମର ଏଇ ଯେଉଁ ମାଂସ ଗୁଡ଼ାକ ମୋ ଖାଇ ମୋ ବୃଦ୍ଧ ଯେଉଁ ବାଘଟି ଖାଇ ସେ ସନ୍ତୁଷ୍ଟ ହେବ ନାହିଁ, ସେ ପାଖରେ ଗୋଟେ 6 ବର୍ଷର ଶିଶୁଟି ଯେଉଁ ଖେଳୁଛି ତାର ମାଂସ ଦରକାର, ଆଉ ସେଇଟା କିଏ? ମୂରଧ୍ୱଜ ରାଜା କହୁଛନ୍ତି ସେଇଟା ତ ମୋର ପୁତ୍ର, ତାର ମାଂସ ତୁମେ ଦିଅ। ସେ କହିଲେ ସିଏ ଟିକେ ଚିନ୍ତିତ ହେଇଗଲେ ରାଜା, ଯେତେବେଳେ ଟିକେ ଚିନ୍ତିତ ହେଲେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି ଆରେ ତୁମେ ଚିନ୍ତାରେ କାହିଁକି ପଡ଼ିଲ? କହିଲେ ବ୍ରାହ୍ମଣ ମହୋଦୟ, ମୁଁ ଚିନ୍ତାରେ ଏଇଥିପାଇଁ ପଡ଼ିଲି ଯେ ମୁଁ ତା ବିନା ନିର୍ଦ୍ଦେଶରେ ଯଦି ହତ୍ୟା କରି ମୁଁ ଦିଏ ତାହେଲେ ମୁଁ ପାପର ଅଧିକାରୀ ହେବି, ତାକୁ ବିନା ନିର୍ଦ୍ଦେଶରେ ମୁଁ ତାକୁ ହତ୍ୟା କରିବି କେମିତି, ପୁତ୍ର ହତ୍ୟାରେ ମୁଁ ଦୋଷୀ ହେବି। ସେତେବେଳେ ସେ ଛୋଟ ପୁତ୍ରଟି 6 ବର୍ଷର ବାଳକ ଦୌଡ଼ିକିନା ଆସିଛି ତାଙ୍କ ବାପାଙ୍କ ପାଖକୁ, ତାଙ୍କ ପୁଅର ନାଁ ହେଉଛି ତାମ୍ରଧ୍ୱଜ, ରାଜାଙ୍କ ହେଉଛି ମୂରଧ୍ୱଜ। ତାମ୍ରଧ୍ୱଜ ଦୌଡ଼ିକିନା ଆସିଛନ୍ତି ମୂରଧ୍ୱଜ ରାଜାଙ୍କ ପାଖକୁ। ମୂରଧ୍ୱଜ ରାଜାଙ୍କ ପାଖରେ ଯେତେବେଳେ କହୁଛନ୍ତି ସେତେବେଳେ ବାପା ବାପା ଆଉ ତୁମେ କାହିଁକି ଚିନ୍ତିତ, ସେତେବେଳେ ତାଙ୍କ ପୁତ୍ରକୁ କହୁଛନ୍ତି ରାଜନ ଯେ ତାମ୍ରଧ୍ୱଜ ଯେ ତୁମକୁ କାଟିକିନା ଦେବା ପାଇଁ କହୁଛନ୍ତି ତାଙ୍କ ବାଘ ଖାଇବ। ଏଇ କଥାଟି ଶୁଣି ସେ ତାମ୍ରଧ୍ୱଜ 6 ବର୍ଷର ଶିଶୁଟି କହୁଛି ବାପା ଏଇ କଥାଟି ମୋତେ କାଟିକିନା ଦେଇଦିଅ। ସେତେବେଳେ ସେ ବ୍ରାହ୍ମଣ ବେଶରେ ଶ୍ରୀକୃଷ୍ଣ ଥିଲେ, ଅର୍ଜୁନ ଥିଲେ, ଯମ ଥିଲେ, ରାଜ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ପିତା ଯେଭଳି ଧର୍ମପରାୟଣ, ପୁତ୍ର 6 ବର୍ଷର ବାଳକଟା ବି ସେଇଭଳିଆ। ତାପରେ ସେ ସମୟରେ ରାଣୀ ଆସିଛନ୍ତି, ଯେତେବେଳେ ରାଣୀ ଆସିଛନ୍ତି ଏ କଥାଟି ଶୁଣିଛନ୍ତି, ଶୁଣିଲା ପରେ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମ ପୁତ୍ରକୁ କାଟିକିନା ମୋ ବାଘକୁ ଦେବା ପାଇଁ ପଡ଼ିବ, ସେତେବେଳେ ସେ ରାଣୀ କହୁଛନ୍ତି ଯେ ରାଜା ଇଏ ବ୍ରାହ୍ମଣ ମହୋଦୟ, ଯଦି ଏଇଭଳିଆ ଆଉ କିଛି ବି ପୁତ୍ର ଦରକାର କାଟିକିନା ଦେବା ପାଇଁ ମୁଁ ଦେବା ପାଇଁ ରାଜି ଅଛି,
ମୁଁ ଏ ପାଇଁ ମୋଟେ ସଙ୍କଚବ ନୁହେଁ। ଏ କଥାଟି ଶୁଣି ଅର୍ଜୁନ ଏବଂ ଶ୍ରୀକୃଷ୍ଣ ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେତେବେଳେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏ କଥାଟି ଶୁଣିକିନା ସେ ପୁତ୍ରଟି ଯାଇ ପୁତ୍ରକୁ ତାପରେ ବ୍ରାହ୍ମଣ ମହୋଦୟ କହିଛନ୍ତି ତୁମ ପୁତ୍ରକୁ କରତରେ କାଟିକିନା ଦେବ। ଏଇ ଏଇ ମଝିରେ ମୋର ଗୋଟେ କଥା ମୋତେ ଠାକୁରଙ୍କର କଥା ମନେ ପଡ଼େ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧର୍ମ ପଥରେ ପ୍ରେରଣ କରେ ସିଏ ହେଉଛି ସତୀ, ଆଉ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଅଧର୍ମ ପଥରେ ପ୍ରେରଣ କରେ ସିଏ ହେଉଛି ଅସତୀ। ଠାକୁରଙ୍କର କଥା ତାହେଲେ ଦେଖନ୍ତୁ ଆମର ଭାରତବର୍ଷ କେତେ ଗର୍ବିତ। ତାପରେ କ'ଣ ହେଇଛି, ମଝିରେ ଠିଆ ହେଇଛନ୍ତି ସେ ତାମ୍ରଧ୍ୱଜ, ସେପଟେ ରାଣୀ ଗୋଟେ ହାତରେ କରତ ଧରିଛନ୍ତି, ଏପଟେ ରାଜା ଯେତେବେଳେ ଧରିକିନା କାଟିବା ପାଇଁ ଆରମ୍ଭ କରିଛନ୍ତି, ସେଇ ତାମ୍ରଧ୍ୱଜ ତାଙ୍କ ପୁତ୍ର ଦୌଡ଼ିକିନା ଘରକୁ ପଳେଇଛି, ଘରକୁ ଯାଇ କିଛି ମେଞ୍ଚେ ତୁଳା ଆଣିକିନା ଆସିଛି, ଆସିକିନା ତାଙ୍କ ବାପାଙ୍କର ରାଜାଙ୍କର କାନରେ ଗେଞ୍ଜିଛି, ତାଙ୍କ ମାଆଙ୍କ କାନରେ ଗେଞ୍ଜିଛି। ସେତେବେଳେ ମୁରଧ୍ୱଜ ରାଜା ପଚାରିଛନ୍ତି, ପୁତ୍ର ତୁ ଏ ତୁଳା କାହିଁକି ଆମ କାନରେ ଗେଞ୍ଜିଲୁ? ବାପା ମୋତେ ଯେତେବେଳେ ତୁମେ କାଟିବ ସେତେବେଳେ ମୁଁ ଚିତ୍କାର କରିପାରେ, କାନ୍ଦିପାରେ, ତୁମେ ଯଦି ସହି ନପାରି ତୁମେ ଆଖିରୁ ଲୁହ ଗଡ଼ିଯିବ ତାହେଲେ ବ୍ରାହ୍ମଣ ମହୋଦୟ କହିଛନ୍ତି ଲୁହ ଗଡ଼ିଲେ ତୁମେ ପାପର ଅଧିକାରୀ ହେବ, ଏଇ କଥାଟି ଯେଉଁ କହିଛନ୍ତି ସେଇଟା ତ ଅସୁବିଧା ହେଇଯିବ, ତେଣୁ ମୁଁ ତୁମ କାନରେ ତୁଳା ଗେଞ୍ଜିଦେଲି। ତାପରେ ସେପଟେ ରାଣୀ ଏପଟେ ରାଜା ଦୁଇ ଜଣ କରତ ଧରିକିନା କାଟିଛନ୍ତି ସେଇ ତାମ୍ରଧ୍ୱଜକୁ, ସେ ଶିଶୁ 6 ବର୍ଷ ଶିଶୁକୁ, ଏପଟେ ରକ୍ତ ଚିରିକିନା ବାହାରିଛି ତା ରାଣୀଙ୍କ ଦେହରେ ପଡ଼ିଛି, ସେପଟେ ରକ୍ତ ବାହାରି ରାଜାଙ୍କ ଦେହରେ ପଡ଼ିଛି। ତାପରେ ଦୁଇ ଫାଳ ହେଇଛି ସେଇ ତାମ୍ରଧ୍ୱଜଙ୍କ ଶରୀର, ଗୋଟେ ଫାଳ କହିଛନ୍ତି ବ୍ରାହ୍ମଣ ମହୋଦୟ ତାକୁ ଦେଇଦିଅ ବାଘକୁ, ବାଘ ତାକୁ ସନ୍ତୁଷ୍ଟ ହେଇକିନା ଖାଇଛି, ଆଉ ଗୋଟେ ଫାଳ ବ୍ରାହ୍ମଣ ମହୋଦୟ କହିଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଯେ ତାକୁ ଫିଙ୍ଗି ଦିଅ। ସେହି ସମୟରେ ରାଣୀଙ୍କ ଆଖିରୁ ଟିକେ ଲୁହ ଗଡ଼ିଯାଇଛି, ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମେ ଆଖିରୁ କାହିଁକି ଲୁହ ଗଡ଼େଇଲ, ମୁଁ ତ ତୁମକୁ ମନା କରିଥିଲି ଯଦି ତୁମେ ଆଖିରୁ ଲୁହ ଗଡ଼େଇବ ତୁମେ ପାପର ଅଧିକାରୀ ହେବ। ସେହି ସମୟରେ ହଠାତ୍ ସେ କହିଛନ୍ତି ଯେ ଗୋଟେ ଫାଳ ମୋ ପୁଅର ଗୋଟେ ଫାଳ କାମରେ ଲାଗିଲା ଆଉ ଗୋଟେ ଫାଳ ଫିଙ୍ଗି ଦିଆଗଲା, ତେଣୁ ମୁଁ ଦୁଃଖିତ, ମୋ ପୁଅକୁ କାଟିକିନା ଦେଲି ସେଥିପାଇଁ ମୋର ଦୁଃଖିତ ନୁହେଁ, ଯେ ପୁତ୍ରକୁ ମୁଁ ମୋ ପାଖରୁ ଛଡ଼େଇ ନେଇଗଲେ ତା ପାଇଁ ମୋର ଦୁଃଖିତ ନୁହେଁ, ଯେ ମୋ କାମ ଅଧା ଶରୀର କାମରେ ଲାଗିଲା, ଅଧା ଶରୀର କାମରେ ଲାଗିଲାନି ସେଇଥିପାଇଁ ମୁଁ ଅସନ୍ତୁଷ୍ଟ। ତାପରେ ସେ ବ୍ରାହ୍ମଣ ମହୋଦୟକୁ ବସେଇଛନ୍ତି, ତାଙ୍କ ପାଇଁ ବ୍ୟଞ୍ଜନ ଅଣା ହେଇଛି ଖାଇବା ପାଇଁ, ଯେତେବେଳେ ଖାଇବା ପାଇଁ ଦେଉଛନ୍ତି ସେ ବ୍ରାହ୍ମଣ ମହୋଦୟକୁ, ସେତେବେଳେ ବ୍ରାହ୍ମଣ ମହୋଦୟ କହୁଛନ୍ତି ତୁମ ହାତରୁ ଆମେ ଖାଇବୁ ନାହିଁ, କାହିଁକି ତୁମେ ପୁତ୍ର ହତ୍ୟା କରିଛ। ସେତେବେଳେ ତାମ୍ରଧ୍ୱଜ ମୁରଧ୍ୱଜ ରାଜା ଭୋ ଭୋ ହେଇକରି କାନ୍ଦିଛନ୍ତି, କାନ୍ଦିକିନା ଗଡ଼ି ଯାଇଛନ୍ତି। ଯେତେବେଳେ କାନ୍ଦିକିନା ଗଡ଼ି ଯାଇଛନ୍ତି କହିଛନ୍ତି ଆପଣଙ୍କ ନିର୍ଦ୍ଦେଶରେ ମୁଁ ମୋ ପୁତ୍ରକୁ କାଟିଛି, ମୋ ପୁତ୍ରର ସହମତିରେ ମୁଁ ତାକୁ କାଟିଛି, ତାହେଲେ ମୁଁ ପାପର ଅଧିକାରୀ ହେଲି କେମିତି? ନା, ତୁମେ ପୁତ୍ରର ହତ୍ୟା କରିଛ ତେଣୁ ତୁମେ ପୁତ୍ର ହତ୍ୟାକାରୀ, ତେଣୁ ତୁମ ହାତରୁ ଆମେ ଖାଇବୁ ନାହିଁ। ସେ ଭୋ ଭୋ ହେଇ କାନ୍ଦିକିନା ପ୍ରଭୁକୁ ଡାକିଛନ୍ତି ସେ ମୁରଧ୍ୱଜ ରାଜା, ପ୍ରଭୁ ମୋତେ ତୁମେ ରକ୍ଷା କର। ତାପରେ କହିଛନ୍ତି ପୁତ୍ର ତୁ ମୃତ୍ୟୁବରଣ କରି ତୁ ପୁତ୍ରର ଧର୍ମ ରକ୍ଷା କରିଛୁ, ତୁ ଜୀବିତ ହେଇକରି ପୁଣି ଥରେ ମୋର ଧର୍ମ ରକ୍ଷା କର। ଦେଖାଯାଇଛି ଭିତରୁ ଗୋଟେ ବାଳକର ଶବ୍ଦ ଆସିଛି ଯେ ବାପା ବାପା ବୋଲିକିନା ଡାକିକିନା ଆସିଛନ୍ତି, ଯେତେବେଳେ ଆସିଛନ୍ତି ହଠାତ୍ ଦେଖିଛନ୍ତି ମୁରଧ୍ୱଜ ରାଜା ଏ ତ ମୋ ପୁଅ ତାମ୍ରଧ୍ୱଜ, ତାକୁ ଆଙ୍କୁଡ଼େଇକିନା କାନ୍ଦିଛନ୍ତି, ଭୋ ଭୋ ହେଇକରି କାନ୍ଦିଛନ୍ତି। କାନ୍ଦିକିନା ସାରିଲା ପରେ ଯେତେବେଳେ ପଛ ଘୁରିକିନା ଦେଖୁଛନ୍ତି ସ୍ୱୟଂ ବିଷ୍ଣୁ ଶଙ୍ଖଚକ୍ର ଗଦା ପଦ୍ମ ଧରିକିନା ଠିଆ ହେଇଛନ୍ତି, ସେପଟେ ଯମ ନିଜ ବେଶରେ ଠିଆ ହେଇଛନ୍ତି, ଅର୍ଜୁନ ନିଜ ବେଶରେ ଠିଆ ହେଇଛନ୍ତି। ଠିଆ ହେଇକିନା ସେହି ସମୟରେ ମୁରଧ୍ୱଜ ରାଜା କହୁଛନ୍ତି ଯେ ପ୍ରଭୁ ମୋ ଉପରେ ଏତେ ଅବିଶ୍ୱାସ ଯେ ଆପଣ ମୋତେ ପରୀକ୍ଷା କରିବା ପାଇଁ ଆସିଛନ୍ତି? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ତ ଜାଣିଛି ଯେ ତୁମେ ସବୁଠାରୁ ଧର୍ମପରାୟଣ, କିନ୍ତୁ ଏ ଜଗତ ତ ଜାଣିନି, ତେଣୁ ତ ମୁଁ ଏଇ ଅର୍ଜୁନକୁ ଯମକୁ ନେଇକିନା ଆସିଛି ଯେ ବିଶ୍ୱ ବ୍ରହ୍ମାଣ୍ଡରୁ ସବୁଠାରୁ ଧର୍ମପରାୟଣ ଲୋକ କିଏ। ମୋର ଏଇ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ପରମପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ଏଇଭଳିଆ ବନେଇବା ପାଇଁ ଚାହିଁଛନ୍ତି, ପୁତ୍ରର ଧର୍ମ ଯାହା ପୁତ୍ର ପାଳନ କରିବ, ପିତାର ଧର୍ମ ଯାହା ପିତା ପାଳନ କରିବ, ସ୍ତ୍ରୀର ଧର୍ମ ଯାହା ସ୍ତ୍ରୀ ପାଳନ କରିବ, ଝିଅର ଧର୍ମ ଯାହା ଝିଅ ପାଳନ କରିବ, ଭାଇର ଧର୍ମ ଯାହା ଭାଇ ପାଳନ କରିବ, ଯେ ଯାହାର ଧର୍ମକୁ ଯଦି ଆମେ ପାଳନ କରିବା ତାହେଲେ ଏ ସଂସାର କାହିଁକି ଆମକୁ ଦେଖି ହଜାର ହଜାର ଲୋକ ଦୀକ୍ଷା ନେବା ପାଇଁ ଇଚ୍ଛା କରିବେ। ଆଉ ଆମେ ଯଦି ଆମ ଭିତରେ ପ୍ରତ୍ୟେକଟି ଅହଙ୍କାର ଥିବ ତାହେଲେ ଆମେ କେବେ ବି ଉନ୍ନତି କରିପାରିବାନି, କି ଆମେ ଯାହାକୁ ବି ଦୀକ୍ଷା ଦେବା ଦିନେ ନା ଦିନେ ସେ ଧୀରେ ଧୀରେ ପଛେଇ ଯିବ। ଆମ ଉପରେ ଏ ସତ୍ସଙ୍ଗ ଜଗତଟା ଡିପେଣ୍ଡ, ଆମେ ଯେଭଳିଆ ହେବା ଆମେ ସେଇଭଳିଆ ଏ ସତ୍ସଙ୍ଗ ଜଗତଟାକୁ ତିଆରି କରିବା। ସେଇଦିନ ଏଇ ଅହଙ୍କାରର କଥା ଗୋଟେ ମନେ ପଡ଼େ ଭାଗବତର। ମୁଁ ଭାଗବତର କଥା କାହିଁକି ଟିକେ କୁହେ ଯେ ସେଇଦିନ ଝରାଡ଼ି ଉତ୍ସବରେ ଶ୍ରୀଧର ସୁନ୍ଦର ମିଶ୍ର ଦାଦା
से गोटे कथा कही मत बहुत स्पर्श कर कौन स्पर्श कर जे केष्टदा को पंडित दा पुत्र कहते जे ठाकुर तो संपूर्ण कौन भागवत पूर्व पूर्व अवतार कौन उदाहरण देवा कौन आवश्यकता रही से केष्टदा पुत्र को पंडित दा को कही तुम्हें बाबाधाम जो घड़ीटा अच्छी ताक को जाओ जाना ताक भिड़िकिना ठिया होकर देख घड़ीटी को तापर किसी बेक कर पछक पलै आस पछक पलै आसी तापर देख कौन देखा जाऊँ से जाइंट घड़ी पाक जो जाइंट घड़ीर कंटा कंटा घंटा कंटा अक्षर किसी देखा जाऊ से जितेबाला पंद्रह पाद पछे जाइंट पछेकना देखुं से घंटा कंटा मिनिट कंटा संख्या सब देखा जाऊँगी तेणु तो पूर्व पूर्व जो अवतार श्री ठाकुर अनुकूल चंद्र पूर्व पूर्व अवतार किसी उदाहरण देवार आवश्यकता रही तो से दिन अहंकार कथा जदि आम भितर अहंकार थाए जे मुझे यहीटा कर मंदिर मुझे सब बेस अर्घ दे गेट कमटा कर मो द्वारा ही यहीटा हो जो अहंकार आम भितर बहुत थाए यहीटा भूल तर बिना निर्देश कौन पत्र हलेना आम जदि ठाकुर किसी भल कर्म करुचु तो तांकर ही निर्देश तांकर ही आशीर्वाद केते जे ग्रह दुख विपदी यही माध्यम रे खंडन होची ताहा आम आम जानिपारुना आम अगोचर रे बाहर से दिन हनुमान मन से जाग्रत होता जो युद्ध सरी जाइए रावण को मारि दिया मारा से समय आसुचार विमान से अर्जुन था सीतामा था राम था हनुमान भी था समय आसला भितर हठात हनुमान भितर जाग्रत हो जे मुझे सीता खोजी न था राम पाई न था मुझे गंधमार्दन पर्वतटा टेकिकिना आनी न था लक्ष्मण आज मृत्यु सज्जारे था मुझे बोलिकिना से बचिले आदि से रावण को चैलेंज न कर लंका को जाड़ी नहीं था कहारी भी सक्षम ना मुझे चाहे था जाड़िकिना सीतामा को उठे आनी था कि प्रमाण भी मुझे छाड़िकिना गली य अहंकार टी स्लाइड हनुमान भितर पशिगला सी तो परम भक्त तापर भी टे अहंकार पशिगला राम तो स्वयं पुरुषोत्तम सी कौन कले पिंधि मुदीटे पकईदे समुद्र भितर जिते पिंधि मुदीटे समुद्र भितर पकईदे पकईदेला भितर हनुमान को कहले हनुमान देख मो मुदीटू हाथ खसीगला तुम्हें टी जाना नहीं आस हनुमान सांगे सांग समुद्र भितर जाम मारी जिते बड़े जा मारी मुदीटा एत रेज भितर को पशि जा हनुमान धरी पार ना यही डे टू डे धीरे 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 भितर को पशिंट हनुमान देखते से पाताल भितर मुदीटे पशि जाइए से आश्चर्य होती पाताल भितर भी एत स्पीड में मुदीटे जाऊँगी केमी से पुणी धरवाई जो चेषा कर भितर को जाइना पाताल भितर गोटे जगार मुदीटा पड़ जाइए जो पड़ जाइए से हनुमान पहुँचिकिना देखुं से सेम टाइप मुदी बहुत गुड़ा पड़ी जिते पड़ी से सेम टाइप मुदी ताकू से खोजुं राम मुदी कौटा से आउ पाऊना कहीं सब तो सामान देखा देखुं से पाखे गोटे बुढ़ी लोक बस पचारे रामचंद्र बर्तमान गोटे मुदी पकड़े मुदीटा यही बर्तमान पड़ी आपत तो निहाती देखते कौ मुदीटा टी कहीपर कि से वृद्ध से महिला जड़े कहते जे पुओ बहुत दिन है रामचंद्र यठ को आसुं ये सब जिते मुदी ही रामचंद्र कौटा कह भी बर्तमान पड़ी तुम्हें जोटा हेल्ले नहीं कि जाओ सब तो रामचंद्र सी से हनुमान बुझीपारी मो भितर जो टिके ग्लानीटा पशिगला से प्रभु ये गोटे लीला कले पुणी उठिकिना आसम को क्षमा प्रार्थना कर प्रभु मत क्षमा कर दिंतु जे मो भितर जो अहंकार पशि जाइला मु नए कि हम ना यहाँ मो भितर ग्लानीटा पशि जाइला आपण जे स्वयं ये जीव जगतर सब को सुरक्षा दौंस तार रचना करपण बिना कौन सी जिनसा असंभव ये जिनसा मो मन भितर जाग्रत ही ना आगे कथा मोर मन पड़े से भक्तर कथा ये सुदामर कथा मुझे कहती प्रथमे से भाया शिशी ठाकुर भितर जो मैंने बहुत साधना करती ठाकुर को लेकिना जो मैंने भल भाव प्रत्येक निर्देश आदेश को पालन करती ये निर्देश पालन करने भितर जे प्रत्येक जिनस भितर संभव हो पाए यहीटा देखा जाता से सुदामा समय से दिन जे सुदामा जे भाया जे से खुद भजा स्वयं प्रभु खाई तार पद मध्य धोई श्रीकृष्ण से भाया ठाकुर समय गोटे कथा से कथाटा मुझी
ଯେ ଆମ ରୀତାୟନ ବହିଟା ଯେଉଁ ବିହାରର ଗୋଟେ ରୀତାୟନ ବହି ବାହାରେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ପତ୍ରିକାରେ ମୁଁ ପୃଷ୍ଠପୋଷକରେ ପଢ଼ିଥିଲି। ସେ ପଢ଼ିବା ସମୟରେ ମୋତେ ଗୋଟେ ବହୁତ ଭଲ ଲାଗେ ସେ କଥାଟି ରେ ରାଜନନ୍ଦନ ବୋଲିକିନା ବିଏସ୍ସି ଷ୍ଟୁଡେଣ୍ଟ ଥିଲେ, ଭୌତିକ ବିଜ୍ଞାନର ଗୋଟେ ବିଏସ୍ସି ଷ୍ଟୁଡେଣ୍ଟ ଥିଲେ ରାଜନନ୍ଦନ। ସେ ହେଉଛନ୍ତି ଭାଗଲପୁରର। ସେ ଠାକୁରଙ୍କର ପ୍ରତ୍ୟେକଟି କର୍ମ ଠିକ୍ ଠିକ୍ ସେ ପାଳନ କରନ୍ତି। ପ୍ରତ୍ୟେକ ଦିନ ନାମ ଧ୍ୟାନ କରନ୍ତି, ଭୋରୁ ଉଠିକିନା ନାମ ଧ୍ୟାନ କରିବା, ଇଷ୍ଟଭୂତି ଦେବା, ଥାଲକୁଡ଼ି ପତ୍ର ସେବନ କରିବା, ସସ୍ତନୀ ସଦାଚାର ପାଳନ କରିବା, ପ୍ରତ୍ୟେକଟି ଜିନିଷ ସେ ଠିକ୍ ଠିକ୍ କରନ୍ତି। ଆଉ ତାଙ୍କର ଫାଇନାଲ ଇୟର ପରୀକ୍ଷା ଥାଏ, ସେହି ସମୟରେ ହଠାତ୍ ସେ ସକାଳୁ ଉଠିକିନା ସେଇଭଳିଆ ତାଙ୍କର ନିତ୍ୟକର୍ମ ସାରିଛନ୍ତି। ସାରିବା ଭିତରେ ଦେଇକିନା ଦେଖୁଛନ୍ତି ଯେ ତାଙ୍କର ତ ବର୍ତ୍ତମାନ ଟାଇମ୍ ମାତ୍ର 8ଟା ହେଇଛି, ପରୀକ୍ଷା ଆରମ୍ଭ ହେବ 10ଟା ବେଳକୁ। ଯଦି 10ଟା ବେଳକୁ ପରୀକ୍ଷା ଆରମ୍ଭ ହେବ ତାହେଲେ ମୁଁ ଯଦି ବର୍ତ୍ତମାନ ଟିକେ ଠାକୁରଙ୍କର ନାମ କରେ ତାହେଲେ ଘଣ୍ଟାଟେ ନାମ କରିବି, 9ଟା ବେଳେ ବାହାରିବି ପରୀକ୍ଷା ହଲ୍, 10ଟା ବେଳକୁ ପହଞ୍ଚିବି ଆଉ 10ଟା ବେଳେ ମୁଁ ପରୀକ୍ଷା ଦେବି, ଆଉ ଆଗରୁ ଯାଇକିନା ଘଣ୍ଟାଟେ ମୁଁ କରିବି କ'ଣ? ତେଣୁ ଏ ଟାଇମ୍ଟାକୁ ସେ ୱେଷ୍ଟ କରିବା ପାଇଁ ଚାହୁଁନଥିଲେ। ସେ ରାଜନନ୍ଦନ କ'ଣ କଲେ, ସେ ତାଙ୍କର ଯେଉଁ ଠାକୁର ରୁମ୍ ଥିଲା ସେଠି ବସିକିନା ଗୋଟେ ଚାଦର, ଠାକୁରଙ୍କର ଯେଉଁ ଚାଦର ନାମର ଚାଦର ସେଠି ଘୋଡ଼େଇ ହେଇଗଲେ, ଘୋଡ଼େଇ ହେଇକିନା ବସିଗଲେ। ରାଜନନ୍ଦନ ବସିକିନା ନାମ କରୁ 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 ତାକୁ ସମୟ ପାହାରି ଯାଇଛି, ବାଜିଯାଇଛି 10ଟା ବାଜିଯାଇଛି, ସେ ଆଉ ଜାଣିପାରୁନାହାନ୍ତି ସେ ନାମ କରିବା ପାଇଁ ବସିଛନ୍ତି। ହଠାତ୍ ତାଙ୍କ ଘରେ ଗୋଟେ କୌଣସି ବାଲ୍ଟିର ଆବାଜ ଆସିଲା। ହଠାତ୍ ଯେତେବେଳେ କୌଣସି ବାଲ୍ଟିର ଆବାଜଟି ଆସିଗଲା, ସେ ଧଡ଼କିନା ଉଠି ପଡ଼ିଛନ୍ତି। ଉଠିକିନା ଦେଖୁଛନ୍ତି ଯେ ତାଙ୍କର ଟାଇମ୍ 10ଟା ବାଜିଗଲା। ସେ ସେଠି ଚିନ୍ତା କରୁଛନ୍ତି, ଯଦି ମୁଁ ଏଇନା ବାହାରେ ମୁଁ ମୋର କଲେଜକୁ ତାହେଲେ ସେ ପରୀକ୍ଷା ହଲ୍ ପହଞ୍ଚିବା ପାଇଁ ମୋତେ ଘଣ୍ଟେ ଲାଗିବ। ମୁଁ ଯଦି 10ଟାରେ ବାହାରେ ତାହେଲେ 11ଟା ବେଳେ ମୁଁ ପହଞ୍ଚିବି, ଯଦି 11ଟା ବେଳେ ପହଞ୍ଚିବି ତାହେଲେ ମୋତେ ତ ଆବସେଣ୍ଟ ପକାଇଦେବେ ଲେକ୍ଚର ଏବଂ ପ୍ରଫେସର ମାନେ, ଆଉ ମୁଁ ତ ପରୀକ୍ଷାରେ ଆବସେଣ୍ଟ ହେଇଗଲେ ମୁଁ ତ ଏକ୍ସପେଲ୍ ହେଇଯିବି। ସେ ଆଉ କିଛି ଚିନ୍ତା କରିନାହାନ୍ତି, ଏଇ ଚିନ୍ତା କରିକିରି ନାମ କରିକିରି ଦୌଡ଼ିଛନ୍ତି। ଯେତେବେଳେ ନାମ କରିକିରି ନାମ କରିକିନା ଦୌଡ଼ିଛନ୍ତି, ଦୌଡ଼ି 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 ପରୀକ୍ଷା ହଲ୍ରେ ଯେତେବେଳେ ପହଞ୍ଚନ୍ତି ତାଙ୍କର ଦୀର୍ଘ ନିଶ୍ୱାସ ବାହାରୁଛି। ଯେତେବେଳେ ଦୌଡ଼ିଛନ୍ତି ନିଶ୍ୱାସ ଏତେ ପ୍ରବଳ ମାତ୍ରାରେ ବାହାରିଛି, ସେ ତାଙ୍କ କବାଟଟିକୁ ଧରିକିନା ଠିଆ ହେଇଛନ୍ତି। ଠିଆ ହେଇଛନ୍ତି ଯେତେବେଳେ ତାଙ୍କ ପ୍ରଫେସର ଜଣେ ଆସିକିନା କହୁଛନ୍ତି, ଆରେ ରାଜନନ୍ଦନ ତୋର ଏଇ ଦୀର୍ଘ ନିଶ୍ୱାସ କାହିଁକି ବାହାରୁଛି? ତୁ ତ ବର୍ତ୍ତମାନ ପରିସ୍ରା କରିବା ପାଇଁ ଯାଇଥିଲୁ, ଏ ଆସିଲା ବେଳେ କ'ଣ ଦେହ ତୋର ଅସୁସ୍ଥ ହେଇଯାଇଛି? ତାକୁ ଧରିଛନ୍ତି, ରାଜନନ୍ଦନଙ୍କୁ ଧରିକିନା ତାଙ୍କର ଯେଉଁ ପରୀକ୍ଷା ଯେଉଁ ବେଞ୍ଚଟି ସେ ବେଞ୍ଚରେ ଯାଇକିନା ତାଙ୍କୁ ବସେଇଛନ୍ତି ରାଜନନ୍ଦନଙ୍କୁ। ସେ ବେଞ୍ଚରେ ଯେତେବେଳେ ବସେଇଛନ୍ତି, ରାଜନନ୍ଦନ କହୁଛନ୍ତି, କ'ଣ ତୁମର ମେଡ଼ିକାଲର ଆବଶ୍ୟକତା ରହିଛି ନା ତ ଆପଣଙ୍କର ଦେହର ଅସୁବିଧା ରହିଛି? ସେ ଆଉ କିଛି କହୁନାହାନ୍ତି। ତାପରେ କହୁଛନ୍ତି ରାଜନନ୍ଦନ, ମୁଁ ସୁସ୍ଥ ଅଛି, ମୋତେ କିଛି ଅସୁବିଧା ନାହିଁ, ତ ତାହେଲେ ହଉ ଠିକ୍ ଅଛି ତୁମେ ପରୀକ୍ଷା ଦିଅ। ଦେଖୁଛନ୍ତି ତାଙ୍କ ସାମ୍ନାରେ ଗୋଟେ ପରୀକ୍ଷା ପେପରଟି ପଡ଼ିଛି, ପରୀକ୍ଷା ପେପରଟି ଯେତେବେଳେ ଖୋଲୁଛନ୍ତି ସେଠି କିଛି ଲେଖା ହେଇଛି, ଲେଖା ହେଇଛି ଯେତେବେଳେ ଦେଖୁଛନ୍ତି ପୁଣି ଆଉ ଥରେ ପାଲଟାଉଛନ୍ତି, ପୁଣି ଲେଖା ହେଇଛି। ସେ କହୁଛନ୍ତି, ଏ ତ ମୋ ହ୍ୟାଣ୍ଡ ରାଇଟିଂ, ଏଇଟା ମୋ ନାଁ, ମୋ ଖାତା, ମୁଁ ତ ଏଇନା ପହଞ୍ଚିଲି, କିନ୍ତୁ ଏଇଟା ଲେଖିଲା କିଏ? ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ତାଙ୍କ ମନ ଭିତରେ ଜାଗ୍ରତ ହେଇଛି, ମୋ ହ୍ୟାଣ୍ଡ ରାଇଟିଂରେ ଲେଖିବା ଲୋକ ମୁଁ କ'ଣ ପ୍ରଫେସରଙ୍କୁ ଟିକେ ପଚାରିବି? ସେ କିନ୍ତୁ ପଚାରି ନାହାନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ିଯାଇଛି। ଯେତେବେଳେ ଲୁହ ଗଡ଼ିଯାଇଛି ସେ ଚିନ୍ତା କରିଛନ୍ତି ଯେ ନିହାତି ଏହା ପରମପିତା ଶ୍ରୀ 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 ଠାକୁରଙ୍କର ହିଁ ଲୀଳା। ଯେତେବେଳେ ରାଜନନ୍ଦନ ଘରୁ ବାହାରିଛନ୍ତି ସେତେବେଳେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପରୀକ୍ଷା ଦେଉଛନ୍ତି, ଆଉ ଯେତେବେଳେ ରାଜନନ୍ଦନ ରୁମ୍ ଭିତରକୁ ପ୍ରବେଶ କରୁଛନ୍ତି ସେହି ସମୟରେ ପରିସ୍ରା ବାହାନରେ ଶ୍ରୀ ଶ୍ରୀ ଠାକୁର ବାହାରି ଯାଇଛନ୍ତି, ଆଉ ସେହି ସମୟରେ ରାଜନନ୍ଦନ ଇନ୍ କରିଛନ୍ତି। ଏଇଟା ଆପଣଙ୍କର ରୀତାୟନ ବହିରେ ବାହାରିଥିଲା ଭାଗଲପୁର, ନିଜେ ରାଜନନ୍ଦନ ଏହା କହିଛନ୍ତି। ତାହେଲେ ଚିନ୍ତା କରନ୍ତୁ ନା, ଏ କଳି ଯୁଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା କିଭଳି! ଭକ୍ତଙ୍କୁ ଯିଏ ତାଙ୍କୁ ଭଲ ପାଏ ଟିକେ, ସେ ତାକୁ ଅଜସ୍ର ହେଇଥାଏ। ସେଇଥିପାଇଁ ତ କୁହନ୍ତି ଯେ ମୋତେ ଟଙ୍କାଟେ ଦାନ କରିଛି, ମୁଁ ତାକୁ 100 ଗୁଣା ରିଟର୍ନ କରିଛି, ଆଉ ଯେତେ ପର୍ଯ୍ୟନ୍ତ 100 ଗୁଣା ରିଟର୍ନ ନ କରିଛି ସେତେ ପର୍ଯ୍ୟନ୍ତ ମୋର ନିଦ ନାହିଁ। ଆଉ ସେଇଆ ହିଁ ପ୍ରତ୍ୟେକଟି ଜୀବନରେ ହେଇଛି, ପ୍ରତ୍ୟେକଟି ମଣିଷ ଭିତରେ ସେଇ ଜିନିଷଟା ହେଇଛି। ତେଣୁ ତ ଆମେ ଏତେ ଭାଗ୍ୟବାନ ତାଙ୍କୁ ଧରି ତାର କୌଣସି ମାନେ ଇୟତ୍ତା ନାହିଁ। ସେଇଥିପାଇଁ ଯେହେତୁ ଆଉ ଗୋଟେ ସମୟ ଅଛି ଯେ ଇଷ୍ଟ ପ୍ରତିଷ୍ଠା ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଆମେ କେଉଁ ଦିଗରେ କାମ କରୁଛେ ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ସନ୍ଥ ଗୋଟେ ରବିଶଙ୍କରଙ୍କର କଥା ମୋର ମନେ ପଡ଼େ, ଜଣେ ସନ୍ଥ ରବିଶଙ୍କରଙ୍କର ଆଶ୍ରମକୁ ସେ ଯିବା ପାଇଁ ବାହାରିଲେ। ସନ୍ଥମାନଙ୍କ ପାଖରେ ପଇସା ନଥାଏ, ବହୁତ କମ୍ ପଇସା ଥାଏ, ଆଉ ଏଇ କମ୍ ପଇସା ଭିତରେ ସେମାନେ ତାଙ୍କର ଧର୍ମ କାମ କରନ୍ତି। ତ ସେହି ସମୟରେ କ'ଣ ହେଇଛି,
ସେଇ ସନ୍ଥ ଜଣକ ବାହାରିଛନ୍ତି, ଦେଖୁଛନ୍ତି ତାଙ୍କ ପାଖରେ 150 ଟଙ୍କା ଅଛି। ସେ ଚିନ୍ତା କରୁଛନ୍ତି ମୁଁ ଯଦି ଟ୍ରେନ୍ରେ ଯାଏ ତାହେଲେ 50 ଟଙ୍କା ମୋର ଖର୍ଚ୍ଚ ହେବ, ଆଉ ଆସିବାର 50 ଟଙ୍କା, ଆଉ ପାଖରେ 50 ଟଙ୍କା ଥିଲେ ଭଲ ହେବ। ତ ସେ ଯାଇଛନ୍ତି ସେ ସନ୍ଥ ଜଣଙ୍କର ରବିଶଙ୍କରଙ୍କର ଆଶ୍ରମକୁ, ଆଶ୍ରମରେ ପହଞ୍ଚିଛନ୍ତି, ତାଙ୍କର ପ୍ରବଚନ ଶୁଣିଛନ୍ତି, ତାଙ୍କର ଭଜନ କୀର୍ତ୍ତନ କରିଛନ୍ତି, ଏଇଭଳିଆ 7 ଦିନ ତାଙ୍କ ଆଶ୍ରମରେ କଟେଇଛନ୍ତି। କଟେଇଲା ପରେ ସେ ଭାବିଛନ୍ତି ମୋତେ ଘରକୁ ଯିବା ପାଇଁ ଏଇନା ପଡ଼ିବ। ତ ସେତେବେଳେ କ'ଣ କରିଛନ୍ତି, ସିଏ ଯାଇଛନ୍ତି ଷ୍ଟେସନକୁ ଟିକେଟ୍ କାଟିବା ପାଇଁ। ଯେତେବେଳେ ଷ୍ଟେସନକୁ ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ଷ୍ଟେସନରେ ଠିଆ ହେଇଛନ୍ତି, ବହୁତ ଲମ୍ବା ଲାଇନ, ତାଙ୍କୁ ଲମ୍ବା ଲାଇନ ଭିତରେ ଠିଆ ହେଇ ଯେତେବେଳେ ପହଞ୍ଚିଛନ୍ତି କାଉଣ୍ଟର ପାଖକୁ, ସେ ଯେତେବେଳେ ଟିକେଟ୍ କାଟୁଛନ୍ତି ଘର ପାଇଁ, ସେତେବେଳେ ପଇସା କାଢ଼ିବା ପାଇଁ ଦେଖୁଛନ୍ତି, ଯେ ଦେଖୁଛନ୍ତି ସେ ବହି ଭିତରେ ଆଉ ସେ ପଇସା ନାହିଁ, ସେ ବହିଟି ବହି ଭିତରେ ସେ ପଇସାଟି ରଖିଥିଲେ, ସେ 100 ଟଙ୍କା ସେ ଆଉ ପାଉନାହାନ୍ତି। ସେ ଖୋଜି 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 ବିରକ୍ତ ହେଇଗଲେ, ସେ ପାଉନାହାନ୍ତି। ପୁଣି ସେ ଚିନ୍ତା କଲେ, କାଳେ ସେ ଆଶ୍ରମରେ ମୋର 100 ଟଙ୍କା କିଏ ଚୋରି କରି ନେଇଗଲା କି। ସେ ପୁଣି ଆସିଛନ୍ତି ରବିଶଙ୍କର ପାଖକୁ, ରବିଶଙ୍କର ପାଖକୁ ଆସି ସେ ତାଙ୍କୁ ପ୍ରଣାମ କରି କହୁଛନ୍ତି ଯେ ମୋ ଏଇ ବହି ଭିତରେ 100 ଟଙ୍କା ରଖିଥିଲି, ମୋ ଏଇ 100 ଟଙ୍କା କିଏ ଗୋଟେ ଚୋରି କରି ନେଇଯାଇଛି। ଯେତେବେଳେ ଏଇ 100 ଟଙ୍କା ଚୋରି କଥା ସିଏ କହିଛନ୍ତି, ସେତେବେଳେ ସିଏ ସବୁ ଭକ୍ତଗୁଣାଙ୍କୁ ସନ୍ଥଗୁଣାଙ୍କୁ ସବୁ ଡାକିଛନ୍ତି, ରବିଶଙ୍କର ଡାକିକିନା କହିଛନ୍ତି, ଇଏ ଜଣେ ଆସି 7 ଦିନ ଆମ ସାନ୍ନିଧ୍ୟ ଲାଭ କରିଛନ୍ତି, ଆମ ଆଶ୍ରମରେ କିଏ ଏଇ 100 ଟଙ୍କା ନେଇଛି। ସମସ୍ତେ ମୁଣ୍ଡ ତଳ କରିଛନ୍ତି, କେହି ବି କହୁନାହାନ୍ତି ଯେ ମୁଁ 100 ଟଙ୍କା ନେଇଛି ବୋଲିକିନା। ଜଣେ ଭକ୍ତ ହାତ ଟେକିକିନା ସାମ୍ନାକୁ ଆସିକିନା କହୁଛନ୍ତି ଯେ ଗୁରୁଦେବ ମୁଁ ଏ 100 ଟଙ୍କା ନେଇଛି। ଗୁରୁଦେବ ରବିଶଙ୍କର ତାଙ୍କୁ ଭୀଷଣ ଗାଳି ଦେଇଛନ୍ତି, ବହୁତ ଗାଳି ଦେଇଛନ୍ତି, ଗାଳି ଦେଇକିନା ତାକୁ କହିଛନ୍ତି ତୁମେ ଏଠି ସବୁକିଛି ସୁବିଧା ପାଉଛ, ତାପରେ ମଧ୍ୟ ତୁମେ ଚୋରି କରୁଛ, ଜଣେ ଆସିଛନ୍ତି ଆଶ୍ରମକୁ ବୁଲିବା ପାଇଁ ତାଙ୍କ ପାଖରୁ ତୁମେ ଚୋରି କରିଦେଉଛ, ତାକୁ ଭୀଷଣ ଗାଳି ଦେଇଛନ୍ତି। ସିଏ ଆଉ କିଛି କହିନାହାନ୍ତି ସେ ଭକ୍ତ, ସେ ଯାଇଛନ୍ତି ସେ ସନ୍ଥ ଜଣଙ୍କ ତାଙ୍କ ଘରକୁ। ଘରେ କିଛି ଦିନ ଗଲା ପରେ ସେ ଦେଖୁଛନ୍ତି ସେ ବହିଟା ମେଲେଇକିନା, ଦେଖୁଛନ୍ତି ସେ 101 ନମ୍ବର ପେଜ୍ରେ ତାଙ୍କର 100 ଟଙ୍କା ଅଛି। ଯେତେବେଳେ ଏଇ 100 ଟଙ୍କା ଅଛି ସେ ଦେଖୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛନ୍ତି ମୋ ଯଦି ସେ ବହି ଭିତରେ 100 ଟଙ୍କା ଅଛି, ତାହେଲେ ସେ ବ୍ୟକ୍ତି ଜଣକ, ସେ ସନ୍ଥ ଜଣକ କାହିଁକି ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କଲେ। ସେ ଦୌଡ଼ିଛନ୍ତି ରବିଶଙ୍କରଙ୍କ ଆଶ୍ରମକୁ, ପୁଣି ଥରେ ଯାଇକିନା ରବିଶଙ୍କରକୁ ଏଇ କଥା କହିଛନ୍ତି ଯେ ମୋ ସେଇ ବହି ଭିତରେ 100 ଟଙ୍କା ଥିଲା, କିନ୍ତୁ ଆପଣଙ୍କର ଜଣେ ଭକ୍ତ କାହିଁକି ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କଲେ। ଯାଇକିନା ଯେତେବେଳେ ଏଇ କଥାଟି କହୁଛନ୍ତି ସେଇ ରବିଶଙ୍କରଙ୍କ ପାଖରେ, ରବିଶଙ୍କର ସମସ୍ତ ଭକ୍ତଙ୍କୁ ଡାକିଲେ, ଆଉ ସେ ତାକୁ ବି ଡାକିଲେ, ଡାକିକିନା କହୁଛନ୍ତି ତୁମେ ନିଜକୁ ନିଜ କାହିଁକି ଦୋଷୀ ସାବ୍ୟସ୍ତ କଲ। ସେତେବେଳେ ସେ ଭକ୍ତ ଜଣକ କହୁଛନ୍ତି ଯେ ପ୍ରଭୁ, ଯଦି ମୁଁ ସେଇଦିନ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ ନ କରିଥାନ୍ତି, ତାହେଲେ ଏଇ ଜଣେ ବ୍ୟକ୍ତି ଯେଉଁ ଆଶ୍ରମକୁ ଆସିଥିଲେ, ସେ ପ୍ରତ୍ୟେକ ଦିନ ସମସ୍ତ ଜାଗାରେ କହିଥାନ୍ତେ ଯେ ସେ ଆଶ୍ରମରେ ଚୋରମାନେ ସବୁ ରହୁଛନ୍ତି, ସେଠି ଆଶ୍ରମରେ ଧର୍ମ ଆଲୋଚନା ହୁଏ ନାହିଁ, ସବୁ ଚୋର ସବୁ ମାନେ ରହିଛନ୍ତି, ଏଇ କଥାଟି ପ୍ରଚାର ହେଇଥାନ୍ତା ସବୁଆଡ଼େ। ଏଇ କଥାଟି ଯେତେବେଳେ କହି ରବିଶଙ୍କରକୁ ଏଇ କଥାଟି ଯେତେବେଳେ କହିଛନ୍ତି, ରବିଶଙ୍କର ବହୁତ ପ୍ରସନ୍ନ ହେଇଛନ୍ତି ସେ ଭକ୍ତ ଉପରେ। ମୋର କହିବାର କଥା, ଗୁରୁ ଯଦି ଅପମାନ କରେ ବଢ଼େ ଶିଷ୍ୟ କମାନ। ଏଇଠି ସେ ଇଷ୍ଟଙ୍କୁ ପ୍ରତିଷ୍ଠା କଲେ, ସେ ଚୋରି କରିନାହାନ୍ତି କିନ୍ତୁ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ ହେଇ ଇଷ୍ଟଙ୍କୁ ପ୍ରତିଷ୍ଠା କଲେ। ସେ ଯଦି ଚାହିଁଥାନ୍ତେ ସେଦିନ କହିପାରିନଥାନ୍ତେ ଯେ ମୁଁ ଚୋରି କରିଛି। ଏଇଭଳିଆ ଆମେ ପ୍ରତ୍ୟେକ ଲୋକ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା, ଦୀକ୍ଷାର ଯେଉଁ ଚାଲିଛି ସେ ଦୀକ୍ଷା ଉପରେ ଆମେ ଧ୍ୟାନ ଦେବା, ସମୟ ହେଇଯାଇଛି। ଏଇଭଳିଆ କହି ଚାଲିଲେ ତ କହି ଚାଲିଥିବି ମୁଁ, ତେଣୁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରୁଛି ଠାକୁରଙ୍କ ପାଖରେ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରାମୟରେ ରୁହନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ। ଜୟଗୁରୁ ଦାଦା।